ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘା ଅଞ୍ଚଳର ଭିନ୍ ଭିନ୍ ଜାଗାରେ ଚାଲିଛି ପୂଜାର୍ଚ୍ଚନା। ପୂଜା କୋଭିଡ କଟକଣା ଭିତରେ ପାଳନ କରୁଛି। ଲୋଇସିଙ୍ଘା ବ୍ଲକର ଝାରମୁଣ୍ଡା ଡାଲଖାଇ ପାହାଡ଼ ଉପରେ ପୂଜାର୍ଚ୍ଚନା ହେଉଛି। ତାର ସଙ୍ଗେ ପାହାଡ଼ ପାଦେଶରେ ଅନ୍ନକୁଟୀର ଆୟୋଜନ ବି କରାଯାଇଛି। ପ୍ରତିନିଧି ରାଧେଶ୍ୟାମ ତେବେ ଲୋଇସିଙ୍ଘା ଝାରମୁଣ୍ଡା ଡାଲଖାଇ ପାହାଡ଼ ଉପରେ ଗିରିଗୋବର୍ଦ୍ଧନ ପୂଜା ଚାଲିଛି। ତାର ସାଙ୍ଗେ ପାହାଡ଼ ତଳେ ବି ଅନ୍ନକୁଟୀର ଭୋଜନ ଆୟୋଜନ କରାଯାଉଛି। ତେବେ ଏ ବାବଦରେ ଏତକା ଆଲୋଚନା ଲାଗି ଆମର ସଙ୍ଗେ ଯୋଡ଼ିଛନ୍ ଆମର ଲୋଇସିଙ୍ଘା ପ୍ରତିନିଧି ରାଧେଶ୍ୟାମ ହାତୀ। ରାଧେଶ୍ୟାମ ଦେଖମା, ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା। କାଣା ଚାଲିଛି ରୀତିନୀତି, କେନ୍ସା ହିସାବରେ ପୂଜା ଅର୍ଚ୍ଚନା ଚାଲିଛି? ନିହାତି ଭାବେ ବେଣୁ ବହୁତ ଗୋଟେ ଖୁସିର କଥା, ଯେହେତୁ ଦୁଇ ବର୍ଷ ହେଲା କୋଭିଡ ଗାଇଡଲାଇନ ଲାଗିଥିଲା ଏବଂ କୋଭିଡ କଟକଣା ଯୋଗୁଁ ଅନେକ ଜାଗାରେ କୌଣସି ପୂଜାର୍ଚ୍ଚନା ହେଉନଥିଲା, କେବଳ ବିଧିରକ୍ଷା କରିବା ପାଇଁ ପୂଜାର୍ଚ୍ଚନା ହେଉଥିଲା। କିନ୍ତୁ ଯେହେତୁ ଟିକେ କୋଭିଡ କଟକଣା କୋହଳ ହେଇଛି, ତେଣୁକରି ଲୋଇସିଙ୍ଘା ଅଞ୍ଚଳର ବିଭିନ୍ନ ଅନେକ ଗାଁରେ ଗିରିଗୋବର୍ଦ୍ଧନ ପୂଜା କରୁଛନ୍। ତ ବର୍ତ୍ତମାନ ମୁଇଁ ଅଛେ ଡାଲଖାଇ ପାହାଡ଼ ଯେନ୍ ଝାରମୁଣ୍ଡାରେ ଅଛେ, ଇନେ ଅନେକ ଛୋଟ ବଡ଼ ଗୁମ୍ଫା ଅଛେ ଏବଂ ଇତାକେ ଇନେ ପ୍ରତ୍ୟେକ ବର୍ଷ ଏମାନେ ଧୁମଧାମରେ ପାଳନ କରୁଥିଲେ। କିନ୍ତୁ ଏ ବର୍ଷ ଟିକେ କୋଭିଡ ଗାଇଡଲାଇନ କୋହଳ ହେଲା ହେଜେ ରହିଛେ, ସେଥିଲାଗି ଏମାନେ ବି ଟିକେ ଉଷ୍ଣାଗ୍ରେ ଏଥର ଟିକେ ଆୟୋଜନ କରୁଛନ୍। କୋଭିଡ ଗାଇଡଲାଇନ କେ ମାନି କରି ଆମର ସାଙ୍ଗେ ଜଣେ ଆୟୋଜକ ଅଛନ୍, ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଇନେ ପୂଜା କରୁଛନ୍, ଆର୍ ଇ ବର୍ଷ ବିଶେଷ କରି କାଣା କାଣା ଆୟୋଜନ କରୁଛନ୍, ପୂଜା ବିଧି କେନ୍ତା କରି କରୁଛନ୍? ଆଜିକା 47 ବର୍ଷ ହେଲାନ ଏ ପ୍ରୋଗ୍ରାମଟା ଚାଲି ରହିଛେ। ଏଇଟା ଗୋଟେ କିମ୍ବଦନ୍ତୀ ଅଛି ଏ ପାହାଡ଼ର, ଯେ ଆଗରୁ କିଛି ଯେତେବେଳେ ବର୍ଷା ନି ହେଉଥାଇ ଏ ପାହାଡ଼ରେ ଇନ୍ଦ୍ର ପୂଜା କରି ବର୍ଷା ହେଉଥିଲା, ଏବଂ ଏନ ଗୋଟେ କିମ୍ବଦନ୍ତୀ ଅଛି ଯେନ ଗୋଟେ ଋଷି ତପସ୍ୟା କରି ସିଦ୍ଧି ପ୍ରାପ୍ତି ପାଇଥିଲା, ସେଦିନ ଏ ପ୍ରୋଗ୍ରାମ ଚାଲିଛେ। କିନ୍ତୁ ଦୁଃଖର କଥା, ଏ ପାହାଡ଼ର ଉନ୍ନତି ଯଦି କିଛି ହେଇପାରତା, ସରକାରୀ ଅନୁଦାନ ମିଳିପାରତା, ଏଇଟା ଆଉ କିଛି ଡେଭଲପ୍ ହେଇପାରତା, ଯେନ୍ଟାକି ଗୋଟେ ପର୍ଯ୍ୟଟନ ମାନ୍ୟତା ପାଇବା ଲାଗି ଅସୁବିଧା କିଛି ନେଇଛେ। ନିହାତି ଭାବେ ବେଳୁ ଆପଣ ଦେଖନ୍, ଯେଉଁ ଆୟୋଜକ କମିଟି ଥିଲେ, ଆୟୋଜକ କମିଟି ଆମକୁ କହୁଥିଲେ ଏଇଟା ଇନେ ଛୋଟ ବଡ଼ ବହୁତ ଗୁମ୍ଫା ଅଛେ ଏବଂ 47 ବର୍ଷ ହେଲାନ ଇନେ ପୂଜା ହେଉଛେ, ହେଲେ ରାଜ୍ୟ ସରକାର ଅବହେଳିତ କରିଛନ୍ତି ତାକେ, ସେଥିଲାଗି ନେଇ ହେବାର। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଯେହେତୁ କୋଭିଡ ଗାଇଡଲାଇନ ଟିକେ କମିଯାଇଛେ, ହେଲେ ବି ମା ମାନେ ମାସ୍କ ପିନ୍ଧିକିରି ଆସିଛନ୍, ନିଜ ନିଜ ଛୁଆମାନଙ୍କୁ ଦେଖେଇଛନ୍। ମୁଇଁ ଟିକେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିବି। ଆଜ୍ଞା, ଦୀର୍ଘ ଦୁଇ ବର୍ଷ ପରେ ଆପଣ ଆଜିକା ଫେନ୍ ଥରେ ପୂଜା ଚାଲିଛେ, ଆଉ ଆଜିକା ଦେଖିଯାଇଛନ୍ ଆପଣ ଏଇ ଗିରିଗୋବର୍ଦ୍ଧନ ପୂଜା କାଣା କାଣା ଦେଖିଲେ, କେନ୍ତା କରି ମାହୋଲରେ ଅଛନ୍, କେନ୍ତା କରି ଛୁଆ ପୁଲା ବୁଲୁଛନ୍? ଦୁଇ ବର୍ଷ ପରେ ଯଦି ଏଇଟା ମାନେ ଷ୍ଟାର୍ଟ ଟିକେ ହେଇଛେ, ଟିକେ ଭଲ ଲାଗୁଛେ, ସବୁ ଟିକେ ଖୁସି ଅଛନ୍। ଦୁଇ ବର୍ଷ ତକ ତ ବନ୍ଦ ଥିଲା କରୋନାର ଲାଗି, ମାନେ ଟିକେ ଛୁଆମାନେ ଯେତେ ଉଷତ ଆନନ୍ଦ ହେଇକରି ଏନ୍ଜୟ କରୁଥିଲେ, ଏତେ ଏନ୍ଜୟ ନେଇ କରିପାରୁଥିଲେ, ବଡ଼ ମାନେ ବି କରୁଥିଲେ ଯେ ବଡ଼ ମାନେ ବି ନେଇ କରିପାରୁଥିଲେ କରୋନାର ଲାଗି। ଇଆଡ଼େ ଟିକେ ଷ୍ଟାର୍ଟ ହେଇଛେ ମାନେ ଟିକେ ଭଲ ଲାଗୁଛେ।